ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଯେଉଁ ବିଷୟର ପ୍ରଶ୍ନ ନମ୍ବର 9 ଆଜି ଆଲୋଚନା କରିବା। ପ୍ରଶ୍ନ ନମ୍ବର 9 ପଚାରୁଛି ଯେ ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ। ତ ଆମେ ପଢ଼ିଥିଲେ ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଆମେ ଦେଖିବା ତାର କିପରି ଭାବେ ଉତ୍ତର ଲେଖିବା। ତ ପ୍ରଥମେ ସଂଜ୍ଞା ଲେଖିବା। ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ ସେହି ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଏ। ଆଉ ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ଶୋଷଣ ହୋଇଥାଏ, ସେହି ପ୍ରତିକ୍ରିୟାକୁ ଆମେ କହିବା ତାପ ଶୋଷୀ ପ୍ରତିକ୍ରିୟା। ତେଣୁ ଏଇଟା ହେଲା ଆମର ତାପ ଉତ୍ପନ୍ନ ହେଉଛି ଯାହାକୁ ତାକୁ ଆମେ କହିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏବଂ ଯେଉଁ ପ୍ରତିକ୍ରିୟାରେ ତାପ ଶୋଷଣ ହେଉଛି ତାକୁ କହିଲେ ଆମେ ତାପ ଶୋଷୀ ପ୍ରତିକ୍ରିୟା। ଏବେ ଉଦାହରଣ ବୁଝିବା ଯେ ପ୍ରାକୃତିକ ଗ୍ୟାସ୍ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ବା ଦହନ ହେଲା, ସେଠୁ ତାପ ଉତ୍ପନ୍ନ ହୋଇଥାଏ। ଯେତେବେଳେ ମିଥେନ୍ ଅମ୍ଳଜାନ ସହିତ ଜଳେ ସେତେବେଳେ କ'ଣ ହୁଏ ନା ତାପ ଉତ୍ପନ୍ନ ହୁଏ। ଏଇ ଯେଉଁ ପ୍ରତିକ୍ରିୟାଟାକୁ କହିବା ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା। କିନ୍ତୁ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟର ତାପ ଗ୍ରହଣ କରି ବା ତାପ ପ୍ରଦାନ କଲେ ସେ ତାପ ଶୋଷଣ କରେ ଏବଂ ସିଲଭର ଆଉ କ୍ଲୋରିନରେ ବିଘଟିତ ହୁଏ। ତେଣୁ ଏଠି କ'ଣ ହେଲା, ସୂର୍ଯ୍ୟାଲୋକ ଦେବା ଯୋଗୁଁ ସିଲଭର କ୍ଲୋରାଇଡ୍ ତାପ ଶୋଷଣ କଲା ଏବଂ ଶୋଷଣ କରିକି ସିଲଭରରେ ଏବଂ କ୍ଲୋରିନରେ ପରିଣତ ହେଲା। ଏହି ପ୍ରତିକ୍ରିୟାରେ ସିଲଭର କ୍ଲୋରାଇଡ୍ ତାପ ଶୋଷଣ କଲା, ତେଣୁ ଏହି ପ୍ରତିକ୍ରିୟାକୁ କହିଲେ ଆମେ ତାପ ଶୋଷୀ ପ୍ରତିକ୍ରିୟା। ଏବଂ ଏହି ପ୍ରତିକ୍ରିୟାରେ ମିଥେନ୍ ଅକ୍ସିଜେନ୍ ସହିତ ଯେତେବେଳେ ଜଳିଲା ବା ଅମ୍ଳଜାନ ସହିତ ଜଳିଲା ତାପ ଉତ୍ପନ୍ନ ହୁଏ, ତ କହିଲେ ଆମେ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଏହିପରି ଭାବେ ଆମେ ଉତ୍ତରକୁ ଲେଖିବା ତାପ ଉତ୍ପାଦୀ ଆଉ ତାପ ଶୋଷୀ ପ୍ରତିକ୍ରିୟାର ପାର୍ଥକ୍ୟକୁ ଉଦାହରଣ ସହିତ। ଧନ୍ୟବାଦ। ପୁଣି ପର କ୍ଲାସରେ ପଢ଼ିବା ପ୍ରଶ୍ନ ନମ୍ବର 10।